ଜୟ ଜଗନ୍ନାଥ ବନ୍ଧୁ, ମୁଁ ଅଶୋକ କୁମାର, ମୋଟିଭେସନାଲ୍ ସ୍ପିକର। ଯଦି ଆପଣ ମୋବାଇଲରେ ଗେମ୍ ଖେଳୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ, ଆପଣ ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ଆପଣ ବେଲ୍ ଆଇକନ୍ଟିକୁ ବି ହିଟ୍ କରିଦିଅନ୍ତୁ। ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ, ଆପଣ ଦେଖିପାରିବେ ଭିଡ଼ିଓ। ଯଦି ଆପଣ ମୋବାଇଲରେ ଗେମ୍ ଖେଳୁଛନ୍ତି, ତାହେଲେ ନୋଟିସ୍ କରିଥିବେ, ଗେମ୍ ଖେଳିବା ସମୟରେ ଆମର ମାଇଣ୍ଡଟା କନଷ୍ଟାଣ୍ଟ ହେଇଯାଏ। କନଷ୍ଟାଣ୍ଟ ହେଇକି କେତେ ଟାଇମ୍ ଖେଳିଲେଣି ଆମେ ଜାଣିପାରନ୍ତିନି। ଆମ ପଡ଼ୋଶୀରେ ବସିଥିବା ଲୋକ କ'ଣ କରୁଛି, ତାହା ଆମେ ଜାଣିପାରନ୍ତି ନାହିଁ। ତେଣୁ ପର୍ସନାଲ୍ ଲାଇଫ୍ରେ ଆପଣ ଯଦି ଷ୍ଟୁଡ଼େଣ୍ଟ ହେଇଥାନ୍ତି, ଆପଣ ଯଦି ୱାର୍କମ୍ୟାନ୍ ହେଇଥାନ୍ତି, ଆପଣ ଜଣେ ବିଜନେସମ୍ୟାନ୍ ହେଇଥାନ୍ତି, ତାହେଲେ ଆପଣ ଯଦି ଏଇଭଳି ଭାବରେ ପଡ଼ୋଶୀ କ'ଣ କରୁଛି, ଆପଣ ମାଇଣ୍ଡଟାକୁ କନଷ୍ଟାଣ୍ଟ ଯଦି କରିପାରନ୍ତି, ଆପଣ କେତେ ଟାଇମ୍ ହେଲା କରୁଛନ୍ତି, ଆପଣ ଦେଖିଥିବେ କେତେ ବାରମ୍ବାର ଆମେ ହାରୁଥିବା ସତ୍ତ୍ୱେ ତଥାପି ମଧ୍ୟ ଆମେ ଜିତିବା ପାଇଁ ବହୁତ ଚେଷ୍ଟା କରିଥାନ୍ତି। ଆପଣ ଆମର ମତଲବ ଥାଏ ଗେମ୍ ଖେଳିବାରେ ଆପଣ ଜିତିବା ମତଲବ ଥାଏ। ତେଣୁ ଆପଣ କେତେ ଥର ହାରିଲେଣି, ତାକୁ ଆପଣ ନୋଟିସ୍ କରନ୍ତି ନାହିଁ, ଆପଣ ତାକୁ ଧ୍ୟାନ ଦିଅନ୍ତି ନାହିଁ, ଆପଣଙ୍କ ଜିତିବାରେ ଧ୍ୟାନ ଥାଏ। ସେଇଭଳି ଭାବରେ ଆପଣ ଯଦି ପର୍ସନାଲ୍ ଲାଇଫ୍ରେ ଆପଣ କେବଳ ଜିତିବା ପାଇଁ ଯଦି ଚାହିଁଥାନ୍ତି, ତାହେଲେ ଲାଇଫ୍ ଆମର କେବଳ ଜିତିବା ପାଇଁ ହେଇଥାଏ। ତେଣୁ ଆମେ ଯଦି ଏଇ ଗେମ୍ର ପ୍ରୋସିଜରରେ ଆପଣ ଯଦି ଲାଇଫ୍ରେ ବି ଏଇଭଳି ଭାବରେ ଯଦି କରନ୍ତି, ତାହେଲେ ଆପଣ ନିଶ୍ଚିତ ସଫଳ ପାଇବେ। ତେଣୁ ଆପଣଙ୍କ ମୋବାଇଲରେ ଗେମ୍ ଖେଳିବାକୁ ଯଦି ଆପଣ ପର୍ସନାଲ୍ ଲାଇଫ୍ରେ କନଭର୍ଟ କରନ୍ତି, ତାହେଲେ ଆପଣ ନିଶ୍ଚିତ ସଫଳ ପାଇବେ। ଏଇ ଛୋଟିଆ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ ଆମକୁ କମେଣ୍ଟ କରିକି ଜଣାଇବେ।